ছাড় এই আসে এই সুন্দরী ধীর গমনে ভেটিবাকু প্রিয় তেজি তার নিজ ভবনে কৃষ্ণ রজনী ঘনমে ঘমলা আকাশে বিরল তারকা মেঘ বিদ্যুৎ প্রকাশে নীরব নগর জনহীন রাজসারণী ঘরে ঘরে দিব নিভাই দেলেণী হরিণী আর্দ্র ধরণী শিকর শীতল পবন ভেক ঢাকি উঠে জীবন আয়োগ জীবন ভবন প্রদীপ নিভাই একালে প্রেয়সী এই আসে মোর অভিসারে সমবয়সী চারুমুখ ତାର ଦୂର ଦେଖା ନାହିଁ ଯାଉଛି ଛାୟା ଖାଲି ତାର ଶୁଭ ଅଭିସାର କହୁଛି ଏଇ ପାଖ ହେଲା ନୂପୁର ଚରଣେ ଶୁଭିଲା କବରୀ କୁସୁମ ଗନ୍ଧ ମୋନାକେ ବାଜିଲା ଆରେ ପଥ ଘାସ ପ୍ରିୟା ପଦପାଶ ପାଇବ ନୁଇଁ ଦେବୁ ମଥା ପ୍ରିୟା ଯେବେ ପାଦ ଥୋଇବ ଶରୀର ତୋହର କୋମଳ କରରେ ସରଣୀ ପ୍ରଥମେ ତା ପାଦ ଛୁଇଁଛି କଠିନ ଧରଣୀ ଆଷାଢ଼ ପବନ ଲୋଭେ ଚୁମ୍ବନ ପ୍ରିୟାରେ ଦେବୁ ନାହିଁ ଭୀରୁ ଥରି ଯେ ଉଠିବ ହିଆରେ ବିଦ୍ୟୁତ୍ ତୁମେ ନିଭୃତ ରହ ଟିକିଏ ଥରେ ଖାଲି ପ୍ରିୟା ଦେଉ ତା ଅଧର ବିକିହେ ନୂପୁର ନୀରବ ପାଖେ ଏବେ ଠିଆ ପ୍ରେୟସୀ ମଗାଲେ ସୁରଭ ନିଶ୍ୱାସ ତାର ବରଷୀ ଘର ଛାଡ଼ି ଏଇ ପାର ପାଖେ ଠିଆ ତରୁଣୀ ପ୍ରେମ ଲାଗି ସେ ତ ଆଷାଢ଼ ଆକାଶ ଡରୁଣୀ ଉପରେ ଭୀଷଣ ବାରିଦର ମାଳା ଗରଜେ ଉତ୍ତରା ବାୟୁ ଉତ୍ତଳ ହୋଇ ତରଳେ ନଗର ନୀରବ ନିର୍ଜନ ସାରା ସରଣୀ ଭେକ ଝିଙ୍କାରି ଚିତ୍କାରେ ପୁରେ ଧରଣୀ ଏକାଳେ ଏକାକୀ ପଥ ପାଶେ ଉଭା ତରୁଣୀ ପ୍ରେମ ଲାଗି ସେ ତ ଆଷାଢ଼ ରଜନୀ ଡରୁଣୀ ବନ୍ଧୁ ହେ ମୋର ଦେଖୁଛି କି ଘୋର ରଜନୀ ଏ ରାତିରେ କିମ୍ପା ଭୁବନ ଛାଡ଼ିଲ ସଜନୀ ପ୍ରିୟା ତହୁଁ କହେ ପରାଣ ନ ସହେ ପ୍ରିୟ ହେ ତୁମର ବିରହ ତିକ୍ତ ଲାଗଇ ଗେହ ହେ ନାହିଁ ଲାଗେ ମନ କେବେ ହେଲେ ଗୃହ କରମେ ପ୍ରିୟତମ ଖାଲି ତମ କଥା ଶୁଣେ ମରମେ ତେଣୁ ଆଜି ପ୍ରିୟ ଖୋଜିଲି ବାହାର ଧରଣୀ ତୁମର ଆଲୋକ ପାଇଁ ନେଲି ରାଜସରଣୀ ବୁକେ ଅନ୍ଧାର ଅନ୍ଧାର ପୁଣି ବାହାରେ ଆଲୋକ ମାଗିଲେ ଫେରାଇ ଦେଇଛ କାହାରେ ସୃଷ୍ଟିରେ ଆଜି ପ୍ରଳୟ ହୋଇଛି ରଚନା ହୃଦୟ ପ୍ରଳୟ ଭୋଗ ମଧୁର ବଚନା ପ୍ରଳୟରେ ପୁଣି ସୃଷ୍ଟିର ହୁଏ ପ୍ରକାଶ ବିଦ୍ରୋହ ହୁଏ ତରୁଣ ଜୀବନ ବିକାଶ ଘର ଛାଡ଼ି ତେଣୁ ଏ ତରୁଣୀ ଆଜି ଆସିଲା ପ୍ରାଣ ଭୋଗ ପାଇଁ ବିଦ୍ରୋହୀ ହେଲା ସୁଶୀଳା ନୀଡ଼େ ନ ପାଏ ଯା ବିହଗ ତା ବୋଲି ଖୋଜଇ ନୀଡ଼ ଛାଡ଼ି ତେଣୁ ସୀମାହୀନ ମେଘ ହଜଇ ତେଣୁ ପ୍ରିୟା ମୋର କୁସୁମ କୋମଳା ତରୁଣୀ ନ ପାଇବା ଧନ ଖୋଜି ଏ ରଜନୀ ଡରୁଣୀ କିବା ମାଗ ମୋତେ କହ ଥରେ ମଧୁବଚନା ପ୍ରିୟା କହେ ପ୍ରିୟ ସ୍ନେହ ଖାଲି ମୋର ଯାଚନା ମୋତେ ଚାହିଁ ଥରେ ଭଲ ପାଅ ବୋଲି କହ ହେ ଆଶ୍ରୟ ପାଉ ତରୁଣୀ ତା ଗୁରୁ ବିରହେ କହୁ କହୁ ପ୍ରିୟା ସହସା ମୌନ ହୋଇଲା ବିଶାଳ ନୟନ ଉଷ୍ଣ ଲୋତକ ବହିଲା ତାର ଚାରୁମୁଖ ଦୁଇ ହାତ ଧୀରେ ଧଇଲି କାନ୍ଦନା ପ୍ରିୟ ବୋଲି ଭର୍ଚ୍ଛନେ କହିଲି ଯାହା କିଛି ମୋର ଅଛି ସବୁ ଦେବି ତୁମରେ ନିଖିଳ ହୃଦୟ ଢାଳିବି ଏ କର କମଳେ ଯାଅ ସଖୀ ଏବେ ଘର ଯାଅ ଫେରି ତରୁଣୀ ନାରୀ ଲାଗି ନୁହେଁ ଜାଣଗୋ ଏ ରାଜସରଣୀ ଆକାଶ ବିହାରୀ ମୁହିଁଯାଏ ଦୂର ଗଗନେ ତୁମେ ଥାଅ ତୁମ ନୀଡ଼ର ବି ନିଜ ଭବନେ ବେଳେ ବେଳେ ଯେବେ ସଖା ଖୋଜି ଉଠେ ପରାଣ ଦୂରସ୍ଥ ମୋତେ ପ୍ରେୟସୀ କରିବ ଧ୍ୟାନ ବାରିଦ ବାଜିଲା ଗଭୀରେ ଆଷାଢ଼ ଆକାଶେ ସୁପ୍ତ ନଗରୀ ହସଇ ଦାମିନୀ ବିକାଶେ ଭେକ ଝିଙ୍କାରି ଚିତ୍କାରେ ପୁରେ ଧରଣୀ ଭୀଷଣ ବିଜନ ଅନ୍ଧାର ରାଜସରଣୀ ପ୍ରିୟାର ଉବନ ଦୂରେ ଦେଖାଯାଏ ଅଳପେ ପ୍ରାପ୍ତ ବାୟୁ ସନ ସନ କିବା ଜଳପେ ଚାହିଁ ନିଜ ନୀଡ଼େ ମୋତେ ଚାହିଁ ପୁଣି ପ୍ରେୟସୀ ଧୀରେ ମୋର କର କୋମଳ ପରସେ କରସି ମୋତେ ଚାହିଁ କହେ ପ୍ରିୟତମ ଏକ କର ହେ ଭାବନା କି ଖାଲି ଶ୍ରମିବ ମୋର ଏ ବିରହେ ସେ ନୀଡ଼ ଛାଡ଼ିବା ତୁମ ନୀଡ଼ ସୁଖ ପାଇଁକି ମୋତେ ରଖିବାକୁ ପକ୍ଷ ତୁମର ନାହିଁ କି କହି ଏହା ପ୍ରିୟ ପରସେ କୁଣ୍ଠେ କୋମଳ ମୋ ପ୍ରିୟ ଲାଗିଲା ସୁନ୍ଦରୀ ମୁଖ କମଳେ ଆଷାଢ଼ ପବନ ସନ ସନ ବହି କହିଲା କି କଲା ତରୁଣୀ ଦୁଃଖ ଯୋ ସାଥୀ ପାଇଲା।